Hello friends, welcome to Selective Study with GBS. ବର୍ତ୍ତମାନ ପାଇଁ ଏକ ଖୁସି ଖବର ଆସୁଛି। ଜୁନିୟର ଟିଚରଙ୍କର ଯେଉଁ ବହୁତ ଦିନର ଲଢ଼େଇ ଚାଲିଥିଲା ଠିକା ପ୍ରଥା ଉଚ୍ଛେଦକୁ ନେଇ, ତ ତାର ଅବସାନ ଘଟିଛି। ଯଦି ଆମେ ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ବର୍ଷ ତଳେ ଟୋଟାଲ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଚାକିରି ଥିଲା, ତ ସେଥିରୁ ଠିକା ପ୍ରଥାର ଉଚ୍ଛେଦ କରିଦେଇଥିଲେ। କିନ୍ତୁ ଜୁନିୟର ଟିଚରମାନଙ୍କର ଠିକା ପ୍ରଥା ସେମିତି ରହିଥିଲା ଏବଂ ଏଥିଲାଗି ଟିଚରମାନେ ବହୁତ ମାତ୍ରାରେ ପ୍ରୋଟେଷ୍ଟ କରୁଥିଲେ ଏବଂ କ'ଣ ପାଇଁକି ଏହି ଠିକା ପ୍ରଥାର ଉଚ୍ଛେଦ କରାଯାଉନି ଜୁନିୟର ଟିଚରଙ୍କ ପାଇଁ, ତ ସେଥିପାଇଁ ମଧ୍ୟ ବହୁତ ବାର ରାଜରାସ୍ତାକୁ ଓହ୍ଲେଇଥିଲେ। ତ ଏବେ ତାର ରେଜଲ୍ଟ ଯାହା ଶୁଣିବାକୁ ମିଳୁଛି, ଠିକା ପ୍ରଥାକୁ ସବୁଦିନ ପାଇଁକି ଉଠା ଦିଆଯାଇଛି। ତ ଏବେ ସେଇ ଜୁନିୟର ଟିଚର ମାନେ କ'ଣ ହେବ ନା, ଏଇ ଜୁନିୟର ଟିଚର ପୋଷ୍ଟଟି କ'ଣ ହେଇଛି, ସେମାନଙ୍କୁ ବର୍ତ୍ତମାନ ପାଇଁକି ଆସିଷ୍ଟାଣ୍ଟ ଟିଚର ବୋଲି କୁହାଯିବ ଏବଂ ସେମାନଙ୍କର ସାଲାରୀ ଯେଉଁଟା ଅଛି, ତ ଫୁଲ୍ ସାଲାରୀ ମିଳିବ, ଯେଉଁଟାକି ପାଖାପାଖି 35,000 ପ୍ଲସ୍ ରହୁଛି ଫୁଲ୍ ସାଲାରୀ ଯଦି ଆମେ ଦେଖିବା। ତ ସାଲାରୀ ଯାହା ବି ହେଉ, କିନ୍ତୁ ଏତେ କମ୍ ଦରମାରେ ଏତେ ବର୍ଷ ଯେଉଁ ଖଟୁଥିଲେ ସବୁ ଜୁନିୟର ଟିଚର ମାନେ, ତ ସେମାନଙ୍କର ଫାଇନାଲି ଡାକ ଯେଉଁ ପ୍ରଭୁ ଶୁଣିଛନ୍ତି। ଏବଂ ଏହା ମୁଁ କହିବି ଜୁନିୟର ଟିଚର ମାନଙ୍କ ପାଇଁକି ସବୁଠାରୁ ତାଙ୍କ ଲାଇଫର ବୋଧେ ସବୁଠୁ ବେଷ୍ଟ ମୁମେଣ୍ଟ। ଏବଂ ଯେଉଁମାନେ ଏଥିପାଇଁ କି ବହୁତ ପ୍ରକାର ଆନ୍ଦୋଳନ କରିଥିଲେ, ତ ବହୁତ ଜୁନିୟର ଟିଚରଙ୍କ ସହ ମଧ୍ୟ କଥା ହେଇଥିଲେ। ସେମାନେ ଟ୍ୱିଟ୍ କ୍ୟାମ୍ପେନ୍ଠୁ ଆରମ୍ଭ କରି ରାଜରାସ୍ତାରେ ରାତି ଦିନ ଷ୍ଟ୍ରାଇକ୍ କରିବାରେ ନିଜର ବହୁତ ମୂଲ୍ୟବାନ ଟାଇମ୍କୁ ମଧ୍ୟ ଦେଇ ଦେଇଥିଲେ କି କେମିତି ବି ହଉ ଏଇ ଲଢ଼େଇରେ ସକ୍ସେସ୍ ହେବା ପାଇଁ। ତ ସେମାନଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍, କାରଣ ଏମିତି ଗୋଟେ ପ୍ରଥାକୁ ସେମାନେ ଉଚ୍ଛେଦ କରିକି ସେମାନେ ବହୁତ ବଡ଼ ବିଜୟ ହାସଲ କରିଛନ୍ତି ଏହି ଲଢ଼େଇରେ। ତ ଏହା ହିଁ ରହିଛି ବର୍ତ୍ତମାନ ପାଇଁ ଜୁନିୟର ଟିଚରର ଯେଉଁ ଅପଡ଼େଟ୍ ରହିଛି, କଣ୍ଟ୍ରାକ୍ଚୁଆଲରୁ କଣ୍ଟ୍ରାକ୍ଚୁଆଲ ଉଠେଇ ଦିଆଯାଇଛି ବୋଲି। ଆଗକୁ ଆଉ କ'ଣ କ'ଣ ଅପଡ଼େଟ୍ ଆସୁଛି, ତ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଅପଡ଼େଟ୍ କରିଦେବି। ତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତ ଲାଇକ୍ ମଧ୍ୟ କରାଇ ନେବେ। Thank you, thank you so much. ଦେଖିବା ବହୁତ ଜଲ୍ଦି ଆଉ କିଛି ଅପଡ଼େଟ୍ କ'ଣ ଆସୁଛି। ତ thank you.